ସୁନା ଗହଣା ସହିତ ବହୁତ ଇମୋସନ୍ସ ଯୋଡ଼ି ହେଇକି ଥାଏ ଝିଅ ବାହାଘର ପାଇଁକି ସମସ୍ତେ ବାପା ମାଆ ମାନେ ବହୁତ ଦିନରୁ ସେଭିଂସ କରିଥାନ୍ତି ତାଙ୍କ ପାଇଁକି କିଛି ଗୋଟେ ଖୁସିରେ ସୁନା ଗହଣା ଦେବା ପାଇଁକି ତେଣୁ ସେଇ ଇମୋସନ୍ସକୁ ଆପଣ କେବେ ମାନେ ଏମିତିରେ ଯିବାକୁ ଦିଅନ୍ତୁ ନାହିଁ ଯଦି ଆପଣଙ୍କୁ ସତରେ ଭଲ ଲାଗୁଛି ଜୁଏଲରୀ ଅରୁନ୍ଧତୀ ଜୁଏଲର୍ସ ଯଦି ସତରେ ଆପଣଙ୍କର ଲାଗୁଛି ଯେ ଏଇ ଜାଗାରୁ ନେଲେ ଆପଣଙ୍କର ଆଶା ଆକାଂକ୍ଷା ଆପଣଙ୍କର ପୁରା ହେବ ତାହେଲେ ଆପଣ ନିଅନ୍ତୁ କାହିଁକିନା ମୁଁ ତ 100% ସିଓର ଯେ ସେମିତି କିଛି ୟୁନିକ୍ ଡିଜାଇନ୍ସ କୁହନ୍ତୁ ବା ଆପଣଙ୍କ ଯେମିତି ଚାହୁଁଛନ୍ତି ଝିଅଙ୍କୁ ଦେବା ପାଇଁକି ଯେମିତି ଗୋଟେ ଇମୋସନ୍ସ ଆପଣଙ୍କୁ ଯୋଡ଼ି ହେଇକି ଅଛି ସେଟା ନିହାତି ଭାବରେ ଏଇଠି ଆପଣଙ୍କୁ ମିଳିବ ବହୁତ ସୁନ୍ଦର ଇନାଗୁରାଲ ଅଫର୍ ବି ଅଛି ଆଉ ଆଜିର ଉତ୍ସାହ ଆଜି ଯେନ୍ ପୁରା ଭବାନୀପାଟଣା ଆଉ କଳାହାଣ୍ଡିବାସୀ ଯେନ୍ ପ୍ରକାର ସମର୍ଥନ ସହଯୋଗ ଆଉ ସକାଳ 9:30 ଆସିକି ଆମର ସାଙ୍ଗେ ଉପସ୍ଥିତ ରହିକି ଏତାକେ ସଫଲ କରିଛନ୍ ସେଥିର୍ଲାଗି ମୁଇଁ ମୋର ହୃଦୟର ଅନ୍ତରରୁ ଆଉ ଥରେ ସମଗ୍ର କଳାହାଣ୍ଡିବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଧନ୍ୟବାଦ ଅର୍ପଣ କରୁଛେ ୟାହାଁକା ଲୁକ୍ସ ତ ବହୁତ ହି ଅଚ୍ଛା ହେ ତିନ ଫ୍ଲୋର ଆଉ ତ ଏକ ତ ମାଣିକେଶ୍ୱରୀ ମା ହେ ଉନକେ ସାମ୍ନେ ତିନ ଫ୍ଲୋର ବନା ନିଚେ କା ହେ ବହୁତ ଅଚ୍ଛା ଲୋକେସନ ହେ ବୋଲିଏ ନା ତ और लोगों यहाँ लोग यहाँ बहुत इम्प्रेस है कि देखने के लिए बहुत ही अच्छा लग रहा है मेरे को तो न्यू डिजाइन्स भी बहुत अच्छा लग रहा है आज तक तो मैंने कभी देखा नहीं है बोलोनू बहुत अच्छा लग रहा है डिजाइनटा बहुत बढ़िया लगुच मैं तो 12 इयर्स रो गोटे पुराना कस्टमर ଆଉ ଏବେ ଯେଉଁଟା ଆଗରୁ ଯେଉଁଟା ଥିଲା ଟିକେ ମାନେ ରେୟାରଲି ମିଳୁଥିଲା ବହୁତ କିଛି ମାନେ ଯେଉଁ ଆମେ ଯେଉଁ ଚାହୁଁଥିଲୁ ସେ ଜିନିଷ ଗୁଡ଼ାକ ବହୁତ କମ୍ ମିଳୁଥିଲା ଏବେ ବହୁତ ଖୁସି ଲାଗୁଛି କି ସବୁ ଜିନିଷ ଆମେ ଏଠି ପାଇପାରିବୁ ଆଉ ଆମ ମନ ମୁତାବକ ଜିନିଷ ଯୋଗାଇ ପାଇପାରିବୁ